ଯେହେତୁ ମୁଁ ପୁରୀରେ ରହୁଛି, ନୂଆ ବର୍ଷ ପ୍ରଥମ ଦିନରେ ଭୋରୁ ଭୋରୁ ମନ୍ଦିର ଯାଇକି ଜଗା ଦର୍ଶନ କରିବି ବୋଲି ରାତି 4ରେ ଆଲାରାମ ଦେଇ ଶୋଇଲି। ହେଲେ ଆଲାରାମ ବାଜି ବାଜି ଭାଙ୍ଗିଗଲା ପଛେ ମୋ ନିଦ ଜମା ଭାଙ୍ଗିଲାନି। ମୁଁ ଉଠିଲି ସିଧା 9ଟାରେ। ମନ ହେଇଛି ଜଗା ଦର୍ଶନ କରିବାକୁ, ମାନେ ଯେତେ ଲେଟ୍ ହେଲେ ବି ଯିବି। ସେଥିପାଇଁ ତର ତର ହେଇ ଗାଧୁଆ ପାଧୁଆ ସାରି ଠିକ୍ 10ଟା ବେଳେ ବାହାରି ପଡ଼ିଲି ମନ୍ଦିର। ଗାଡ଼ିକି ମୋଡ଼ିକି ଶହେ ଶହେରେ ଲେଟ୍ ନକରି ମୁଁ ଯାଇକି ପହଞ୍ଚିଗଲି ଜଗନ୍ନାଥଙ୍କର ବଡ଼ ଦାଣ୍ଡରେ। ନୂଆବର୍ଷ ପାଇଁ ମନ୍ଦିର ବାହାରେ ଏତେ ଭିଡ଼ ଦେଖି ମୋତେ ଲାଗିଲା କି ଆଜି ଆଉ ଦର୍ଶନ ହେଇପାରିବନି। ତଥାପି ମନରେ ଆଶା ବାନ୍ଧିକି 4 ଘଣ୍ଟା ଲାଇନରେ ଠିଆ ହେଇ ମହାପ୍ରଭୁଙ୍କ ଦର୍ଶନ ସାରି ମନ୍ଦିର ବାହାରକୁ ଫେରିଲି। ମନ୍ଦିର ବାହାରେ କିଛି ଫଟୋ ଉଠଉ ଉଠଉ ମୋ ନଜରରେ ପଡ଼ିଥିଲା ଏଇ ଗାଡ଼ିଟି, ଯାହାର ପଛପଟେ ଲେଖା ହେଇଥିଲା, "ସୁନ୍ଦରୀ ଝିଅର ହସ କଙ୍କଡ଼ା ବିଛାର ବିଷ"। ହଁ, ଏଇଟା ବି ଦେଖିବାକୁ ଗଲେ ସତ କଥା। କିଛି ସମୟ ପରେ ପୋଲିସ ଆସି ଗାଡ଼ିଟିକୁ ଡାଲା ଅଟୋରେ ପକାଇ ଥାନାକୁ ନେଇଗଲା। ସେ ଯାହା ବି ହଉ, ଭଲରେ ଭଲରେ ଦର୍ଶନ ସାରି ମୁଁ ମୋ ଘରକୁ ଫେରିଲି। ରହିଲି, ଜୟ ଜଗନ୍ନାଥ।